ମୋ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ ଚେହେରାଟି ତାର ଡଉଲ ଡାଉଲ ବୁଦ୍ଧିରେ ତାହାର ସରିକିଏ ଛାଡି ଯାଇଥିଲା ଦିନେ ଝଡ଼ି ବାହାରିଲା ସିଏ ପାଠ ପଢି ବାଟେ ଯାଉ ଯାଉ ଖସିଗଲା ଗୋଡ ମୁହଁ ମାଡି ତଳେ ଗଲା ପଡି ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର ସେଠିକି ଖାତର ନ କରି ଆସିଅଛି ହୋଇ ତରବର ପଚାରିଲେ ଗୁରୁ ଏକି ହେଲା ଏତେ ସରି ତତେ କିଏ କଲା ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ ଖସିଗଲା ହେଲା ଦଶହରା ଛୁଟି ବେଳ ସାଙ୍ଗସାଥି ଡାକି କଲା ମେଳ ବାଲିଗୋଡି ମାଟି ପକାଇ ସଭିଏ ଗାଁ ଦାଣ୍ଡ କଲେ ସମତୁଲ ଏହା ଦେଖିଲୋ କେ ହେଲେ କାବା ଡକାଇଲେ ଗୁରୁ ଚାଟ ସଭା କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା କହିଲା ଜାତିର କାନେ କାନେ ଉଠିବୁ ଆଉ ତୁ କେତେ ଦିନେ ପୂର୍ବ ଗୌରବ ପୂର୍ବ ମହିମା ପଡୁ ନାହିଁ କି ରେ ତୋର ମନେ ତେଜ ଭରା ତାର ବୀର ବାଣୀ ନବଜାଗରଣ ଦେଲା ଆଣି ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି